ହ୍ୟାଲୋ ଫ୍ରେଣ୍ଡ ଜୁହାର ଜେ ମା ସମଲେ ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ସମସ୍ତେ ଭଲ ଅଛୁ ଆଶା କରୁଛୁ। ଆପଣମାନେ ବି ସମସ୍ତେ ଭଲ ଥିବେ। ଆମେ ଏଇଟା ଗୋଟେ ଜାଗାକେ ବାହାରିଲୁ, ଆମର ଗାଁକେ। ମୋର କାକା କାକିର ପୁଅମାନଙ୍କେ ଭାଇ ଝୁତିଆ ଚଢ଼େଇବା ମାନେ ଦେଖିଲେ ମନ ଦିନେ ମାଙ୍କଡ଼ମାନେ କେନ୍ତା ଖେଳୁଥିଲେ ଇନୁ ସେନୁ। ଏଇଟା ଆମର ବାବୁ ମଝିତି ବସିଥିଲା, ଦେଖୁନ୍ କେନ୍ତା କଲା କଲା ଭଲ ଛୁଆମାନଙ୍କୁ ନେଇକି ବସିଛି। ସେନୁ ପଳେଇ ଆସିଲୁ ଆମେ ଠେଲକୁଡ଼ିକି। ଠେଲକୁଡ଼ିନେ ଗୋଟେ କପଡ଼ା ଦୋକାନରେ ଅଟକିଥିଲୁ। ମୋର ସାନ କାକା ଝିଲ ଲାଗି ଡ୍ରେସ୍ ନେବାର୍କେ ତାହାକୁ ଦେଖ କହୁଥିଲୁ ବୋଲେ ଏଇଟା ଫ୍ରକରା ଦେଖାଉଥିଲେ। ଫ୍ରକରା ଦେଖାଲେ ଯେ ଏତେ ଭଲଟା ନାଇଁ ଥାଏ ବୋଲେ ଅଲଗା ଡ୍ରେସ୍ ଗୋଟେ ନେମୁ କହିଲୁ। ସେନୁ ଏତିକି ଅଲଗା ଡ୍ରେସ୍ ନେଲୁ, ଗଲେ ଦେଖାମି ଘରକେ। ଆଉ ଚପଲ ଟିକେ ଘିନ୍ବାର ଥିଲା ମୋର ଲାଗି, ଚପଲ ବି ନେଲୁ। ଚପଲ ଘିନିକିନା ସାରିଲୁ। ଆଉ ହଜବ୍ୟାଣ୍ଡ ଟିକେ ଦୋକାନରେ ପଇସା ଦେଉଥିଲେ, ସେନୁ ଦେଇଦେବା ସାରିଲେ ଆମେ ଫେର ବାହାରିଲୁ ଆମର ଗାଁକେ। ମୋର ମା ଘରକେ କହୁ ଆମର ଗାଁ ତ ମୁଇଁ ଆମର ଗୁଛରା ହେଇଗଲାନ ସେଟା ସେଟା ମୋର ମା ଘରକେ ଯାଉଥିଲୁ। ଏଇଟା ମାଟର ଭିଡ଼ିଓ ଟିକେ ବନେଇଦେଲି। ସେନୁ ପେଟ୍ରୋଲ ସରିଯାଇଥିଲା ଗାଡ଼ିରେ ବୋଲେ ପେଟ୍ରୋଲ ଟିକେ ଭରିଲୁ। ଏଇ ଆମର ଏ ରାସ୍ତାରେ ଠେଲକୁଲି ରାସ୍ତାରେ ବହୁତ ଗାଡ଼ି ମଟର ଆନା ଜାନା କରସି। ସନ୍ଧ୍ୟାବେଳେ ଛୁଆପିଲା ଧରିକରି ଆସବାର୍କେ ଡର ଲାଗ୍ସି। ଏଇଟା କିଣାକେ ପଳେଇ ଆସିଲୁ। ଏଇଟା ଦେଖ ମାଇନ୍ସ ହେଉଛେ ଯେ ଓପନ୍ କାଷ୍ଟ ମାଇନ୍ସ ହେଉଛେ ବୋଲେ ଯାହା କୋଇଲା ବାହାର କରୁଛେ ସେନୁ ଯାହା ଇଏଟା ମାଟ ବାହାରୁଛେ ସେସବୁ ଦେଖନ୍ କେନ୍ତା ଗଦଉଛେ। ପାହାଡ଼ ପର୍ବତ ଲେଖେ ଗଦଉଛେ ପୁରା ସବୁ ଜାଗା ଜମିଗଲା ନେଲା ନବେ। ପଶ୍ଚିମଟା ଓଡ଼ିଶାଟା ତ ସବୁଆଡ଼େ ପ୍ଲାଣ୍ଟ ହେଇଗଲାନ, କେନେ ଲୋକମାନେ ରହିବେ ଯେ କି ଜାଣିଛି। ଆମର ସମ୍ବଲପୁର ଝାରସୁଗୁଡ଼ା ତ ବେଶୀ ପ୍ଲାଣ୍ଟ ଆଉ ସେ ସୁନ୍ଦରଗଡ଼ନେ। ଆଉ ସେନୁ ଘରକେ ପହଞ୍ଚି ଆସିଲୁ। ସେଟା ମୋର କାକାର ଝିଅ ତା ନାଁ ଆଲିଆ, ସେ ବାବୁ ସାଙ୍ଗେ ଟିକେ ଖେଳୁଥିଲା। ଆସିଲୁ କି ସେନୁ ଟିକେ ଏଇଟା ତା ଡ୍ରେସ୍ କେନ୍ତା ଦିଶୁଛି କହିବେ, ତାହାକେ ଟିକେ ଭିଡ଼ିଓ କରି ଦେଉଥିଲେ ସେ କେନ୍ତା ପୋଚରେ ଫଟୋ ହେଉଥିଲା। ସେନୁ ଟିକେ ଆମେ ମୋର କାକି ଘରକେ ପଳେଇ ଆଇଲୁ। ତାଙ୍କର ଘର ଗୋଟେ ଦୁଆରେ ରହିସୁଁ, ମୋର ଦୁଇ କାକା ଘରେ ଆମେ ରହିସୁଁ, ମୋର ମାମୁଁ ଘରେ ମୋର ବାପା ଘରେ ରହିସନ୍। ଆଉ ଆମେ ବି ସେନେ ରହିସୁଁ, ହଜବ୍ୟାଣ୍ଡ ଡ୍ୟୁଟି କରସନ୍ ବୋଲି। ଏଇଟା ସେ ନାଚୁଥିଲା ଆଲିଆ, ତା ନାଁ ଆଲିଆ। ସେଟା ଦେଖା ସୁଖା ବାବୁ ବି ନାଚୁଥିଲା। ସେ ବାବୁକେ ବହୁତ ସୁଖ କରସି ପୁରା, ବାବୁକେ ଯିଏ ଲାଗ୍ବା ସେ ସବୁ ପିଟି ପକାସି। ମୋ ଲଡ଼ୁକେ କାଁ ଯେ ଲାଗୁଛେ, ବାବୁର ନାଁ ସେ ଲଡ଼ୁ ଦେଇଛି। ଆଉ ମୁଇଁ ତାର ମା ବାବୁକେ କହୁଥିବା ମୋତେ ମା ଟିକେ କହ ନ ମୋର ସାଙ୍ଗେ ରହିବୁ କା କହୁଥିସି। ମୁଇଁ ତତେ ଶୋଇଦେବି ଖୁଆଇଦେବି ହେନ୍ତା କହୁଥିସି ପୁରା। ଏଇଟା ସକାଳେ ଆର ଦିନ ସକାଳେ ନାସ୍ତା ବନେଇଥିଲେ କାକି, ପକୁଡ଼ି ଛାଣି ଦେଇଥିଲେ, ମୁଢ଼ି ପକୁଡ଼ି ଚା ଆମେ ମିକ୍ସଚର୍ କରି ଖାଉଥିଲୁ। ବୋଲେ ବାବୁ ଆଉ ଆଲିଆ ବି ମୋ ସାଙ୍ଗେ ବସିକରି ଖାଉଥିଲେ ଦୁଇ ଜଣ। ଖାଇଖୁଆ ସାରିଲୁ ଟିକେ ବାହାରେ ବୁଲି ଯାଉଥିଲୁ। ସେବେଳେ ମୁଇଁ ତାହାକି ଝିଅ କହିସି। ସେନୁ ଗୁପଚୁପ୍ ବାଲା ଆସିଥିଲା ବେଲେ ଏଇଟା ଗୁପଚୁପ୍ ଖାଇଲୁ। ଆଉ କାକିକି ଟିକେ ନେଇ ନଥିଲୁ।
ପ୍ଲିଜ୍ ମୋର ଚ୍ୟାନେଲ୍କେ ଲାଇକ୍ ସବସ୍କ୍ରାଇବ୍ ସେୟାର୍ କରୁନ୍ ବହୁତଟେ। ମୁଇଁ ଯେନ୍ତା ଆଗ୍କେ ବଢ଼ିପାରିବି ମୋତେ ଆପଣମାନଙ୍କର ସପୋର୍ଟର ଦରକାର ଅଛି। ଏଇଟା ହେଉଛି ମୋର ସାନ କାକି ଘର ଏଇଟା ମୋର ମିଠୁଟା କେନ୍ତା କିଲୋଛି ଆଦେ ଦେଖୁନ୍। ମୋର ଆବାଜ ଶୁଣିଲେ ଖାଲି ସେ କିଲୋଉଥିସି ସବୁବେଳେ ସେ ମୋତେ ବହୁତ ସୁଖ କରୁସି। ଆଉ ଏଇଟା ମୋର ବଡ଼ କାକି ଘରକେ ପଳେଇଲ। ଏଇଟା ହେଉଛି ଆମର ଘର ମୋର ବାପା ଘରେ ତ ଦୁଇଟା ଭାଇ ହେଲେ ଇନା ମୋର କାକା ଘରେ ରହେସନ୍ ଆଉ ଆମେ ଆମର ସେନେ ରହେସୁଁ ମାମୁଁ ଘରେ। ଏଇଟା ତାଙ୍କ ରନ୍ଧା ଘରରେ ଏଇଟା ଦୁଆର ଏଇଟା ଘର ବନାବେ ପୁରୁଣା ଘର ଥିଲା ବେଲେ ଏଇଟା ଭାଙ୍ଗିଥିଲେ ଆଉ ଏଠି ଅଛେ ଏଇନା ବାରଣ୍ଡା ଗୋଟେ। ହେଟା ହେଉଛି ଆମର ରୁମ୍ ଥିଲା ଏଇଟା ମୋର କାକି ଘର ରୁମେ ହେଲେ ଚାଲୁନ ବେଳେ ଟିକେ ଦେଖେଇଦେବି ଦେଖେବେ। ଇନେ ମୋର କାକି ଛୁଇଲି ଗୋଟେ ପକେଇଛନ୍ ଏଇନେ ରନ୍ଧାରୁନ୍ଧି କରସନ୍। ଏଇଟା ବାହାରକେ ପଳେଇ ଆଇଲୁନ ଦେଖୁନ୍ ପୁରା ଆମର ଇନ ଯାହାର ବାହାର ଦେଖବ ସବକଟା ବହୁତ ବଡ଼ ବଡ଼ ବାହାର ଯାହାରଟା ଦେଖବ। ଏଇଟା ବାହାରକେ ଟିକେ ବୁଲି ଯାଇଥିଲୁ ଖୋଲି ଆଡ଼େ ଏଇଟା ବାବୁ ଖେଳୁଥିଲା ସେ ମଣ୍ଡପ ନେ ହେଟା ସେ ରାମ ମନ୍ଦିରରେ ରହୁଛେ। ନମସ୍କାର ଦେଖା ହେମା ନେକ୍ସଟ।